ପ୍ରଥମ କଥା ହେଉଛି ଏଇ ଐତିହାସିକ ପଲ୍ଟନ ପଡ଼ିଆ ଆଉ ଗୋଟେ ଇତିହାସ ସୃଷ୍ଟି ହେବାକୁ ଯାଉଛି ଆଜି। ଐତିହାସିକ ପଲ୍ଟନ ପଡ଼ିଆରେ ଆମର ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ପୂର୍ବତନ ପ୍ରଧାନମନ୍ତ୍ରୀ ମାନନୀୟ ଅଟଳ ବିହାରୀ ବାଜପେୟୀ ଜୀ, ମୁରଲୀ ମନୋହର ଯୋଶୀ ଜୀ, ଆଡଭାନୀ ଜୀ ଏଇ ପାର୍ଟିରେ ପାଦ ଦେଇଥିଲେ ଏବଂ ସମ୍ବୋଧନ କରିଥିଲେ ଆମର ଏଇ ସ୍ଥାନୀୟ ଲୋକମାନଙ୍କୁ। ଆଜି ଆଉ ଗୋଟେ ଇତିହାସ ହେବାକୁ ଯାଉଛି ଆମର ଯିଏ ମାନେ ଆଜି ଡେଟ୍ର ସବୁଠୁ ବଡ଼ ପାର୍ଟି, ଦୁନିଆର ସବୁଠୁ ବଡ଼ ପାର୍ଟିରେ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜଗତ ପ୍ରକାଶ ନଡ୍ଡା ଜୀ, ଜେପି ନଡ୍ଡା ଜୀ ସେ ଆସୁଛନ୍ତି। ଇଏ ମାନେ ଏଇଟା ହେଉଛି ବାଣପୁର ପାଇଁ, ଓଡ଼ିଶା ପାଇଁ ଆଉ ବାଣପୁର ପାଇଁ ସବୁଠୁ ଗୌରବର ବିଷୟ, କାରଣ ପ୍ରଥମ ଥର ଓଡ଼ିଶା ମାଟିକୁ, ଓଡ଼ିଶାକୁ ଏଇ ଯେଉଁ ବର୍ଗ ଲୋକସଭା ବର୍ଗ ଗୋଟିଏ ଗୋଟିଏ 160ଟା ମାନେ ଡିସିସନ୍ ନିଆହେଇଛି, 160ଟାକୁ ଟୋଟାଲ୍ ଫୋକସ୍ କରାଯିବ। ତା ପ୍ରଥମ ଥର ପାଇଁ ଆଜି ପ୍ରଥମେ ନଡ୍ଡାଜୀ ପ୍ରଥମ ମିଟିଂ କରୁଛନ୍ତି ବାଣପୁର, ଏଇଟା ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଏଠି ଆମେ ଦେଖିଲେ ପ୍ରତିଷ୍ଠା ଦିବସରେ ମଧ୍ୟ ବିଜେଡ଼ି ତରଫରୁ ପୁରା ଶକ୍ତି ପ୍ରଦର୍ଶନ କରାଯାଉଥିଲା, ଏବେ ଆପଣଙ୍କ ତରଫରୁ ବା ଆପଣଙ୍କ ପାର୍ଟି ତରଫରୁ ଇଏ ଯେଉଁ ପୁରା ଆକୁ ପୁରା କହିପାରିବା ଗୋଟେ ଯେ କେଉଁଠି ନା କେଉଁଠି ଗୋଟେ ଫାଇଟ୍ ବା କେଉଁଠି ଗୋଟେ ଟକ୍କର ଆଗକୁ ହେବାକୁ ଯାଉଛି, କାହିଁକିନା ଖୁବ୍ ଶୀଘ୍ର ନିର୍ବାଚନ ପାଖେଇ ଆସୁଛି। ଏବଂ 2023ରେ ମଧ୍ୟ ଯାହା କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ପୂର୍ବରୁ ଆକଳନ କରିକି ଏଠି କହିଥିଲେ ଯେ 2023ରୁ ମଧ୍ୟ ନିର୍ବାଚନ ହୋଇପାରେ। ନିଶ୍ଚିତ ଭାବରେ ଇଏ ଯେହେତୁ ଓଡ଼ିଶାକୁ ଏତେ ଶୀଘ୍ର ଫୋକସ୍ କରାଗଲାଣି ଏବଂ ଏତେ ବ୍ୟାକ୍ ଟୁ ବ୍ୟାକ୍ କେନ୍ଦ୍ରମନ୍ତ୍ରୀମାନଙ୍କର ମିଟିଂ ହେଉ, ନଡ୍ଡାଜୀଙ୍କ ମିଟିଂ, କିନ୍ତୁ ନିଶ୍ଚିତ ଭାବରେ ଜଣାପଡ଼ୁଛି କେଉଁଠି ନା କେଉଁଠି ଆମେ ଶୀଘ୍ର ନିର୍ବାଚନର ଆହ୍ୱାନ ଆସିଗଲାଣି। ଆଉ ଯେଉଁ କହୁଥିଲେ ବିଜେଡ଼ିର ପ୍ରତିଷ୍ଠା ଦିବସ ହେଉ, ଆମର ଇଏ ହେଉଛି ଆମର ଗୋଟେ ରେଗୁଲାର ପ୍ରୋସେସ୍, ଆମେ ଯେତେବେଳେ ସେମାନେ ତାଙ୍କର ପାର୍ଟିର ଇଏ କରିବେ ଆମେ କରିବୁ, କିନ୍ତୁ ଆମେ ଶକ୍ତି ପ୍ରଦର୍ଶନ କରିବା ପାଇଁ ନୁହଁ, ଏଠି ଭାରତୀୟ ଜନତା ପାର୍ଟିର ଝଣ୍ଡା ପୁଣି ଥରେ ଲହରାଇବା ପାଇଁ ଏବଂ ଯେଉଁ ବିଗତ 5 ବର୍ଷରେ ଯେଉଁ ଆମେ ଆମ ହାତରେ ସିଟ୍ ପଳେଇଥିଲା ଆମେ ପୁଣି ଥରେ ତାକୁ କେମିତି କବ୍ଜା କରିବୁ, ତାରି ହେଉଛି ପ୍ରୟାସ। ଆମେ ନିଶ୍ଚିତ ଭାବରେ ଉତ୍ସାହିତ ଅଛୁ, ଏଇଟା ଲୋକସଭାର ପ୍ରଥମ ପ୍ରବାସ, ନଡ୍ଡାଜୀଙ୍କର ଓଡ଼ିଶା ଗସ୍ତ ହେଉଛି ପ୍ରଥମ ପ୍ରବାସରେ, ପୁରୀ ଲୋକସଭାରୁ ସେ ଆରମ୍ଭ କରୁଛନ୍ତି ତାଙ୍କର ଲୋକସଭା ପ୍ରବାସ। ତେଣୁକରି ବାଣପୁରର ପଲ୍ଟନ ପଡ଼ିଆ, ଐତିହାସିକ ପଲ୍ଟନ ପଡ଼ିଆ, ଏଠି ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ସେ ଚିଲିକା ନିର୍ବାଚନ ମଣ୍ଡଳୀର 15,000 କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବେ। ଆମେ ନିଶ୍ଚିତ ଭାବରେ ଯେହେତୁ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଆମେ ବହୁତ ମାତ୍ରାରେ ଉତ୍ସାହିତ ହେଉଛୁ ତାଙ୍କୁ ସ୍ୱାଗତ କରିବା ପାଇଁ ବାଣପୁର ମାଟିକୁ।